ଆଜି ମୁଁ କେନ୍ଦ୍ରୀୟ ସଡ଼କ ପରିବହନ ମନ୍ତ୍ରୀ ମାନନୀୟ ନୀତିନ ଗଡ଼କରୀଙ୍କୁ ଭେଟିକି ଓଡ଼ିଶାର ଏନ୍ଏଚ୍ଆଇ ଦ୍ୱାରା ଚାଲୁଥିବା ବିଭିନ୍ନ ପ୍ରକଳ୍ପଗୁଡ଼ିକ ବିଷୟରେ ଆମେ ସମୀକ୍ଷା କଲୁ। ତାଙ୍କୁ କିଛି ବିଷୟକୁ ମୁଁ ଅବଗତ କରାଇଲି, ବିଶେଷ କରିକି ଚାରୋଟି ରୋଡ଼ ସମ୍ପର୍କରେ ଯେଉଁଟି କାମ ସେଠି ଚାଲିକି ଏବେ ବନ୍ଦ ଅଛି, ମଙ୍ଗୁଳି ଛକରୁ ସମ୍ବଲପୁର ପର୍ଯ୍ୟନ୍ତ ଯେଉଁଟା କଟକ ସମ୍ବଲପୁର NH-55 ନାଁରେ ଆଜି ପରିଚିତ ଅଛି, ତା'ର ତିନିଟି ପ୍ୟାକେଜରେ କାମ ହେଉଛି। ସେ କାମ ଯେଉଁ କଣ୍ଟ୍ରାକ୍ଟର ଥିଲା, ଯାହାର ଏଜି ଏକ୍ଜିକ୍ୟୁଟିଂ ଏଜେନ୍ସି ଥିଲା, ତା'ର କିଛି ଆର୍ଥିକ ଅସୁବିଧା କାରଣରୁ ସେ କାମଟି ସ୍ଥଗିତ ହୋଇକି ଅଛି। ସେ କାମ ଆମର ଓଡ଼ିଶାର ଅର୍ଥନୀତି ପାଇଁ ଗୋଟେ ବହୁତ ମହତ୍ତ୍ୱପୂର୍ଣ୍ଣ ରାସ୍ତା। ସେଟା କେମିତି ଟାଇମ୍ ତ ଓଭରନ୍ ହୋଇସାରିଛି, ତା'ର ଯେଉଁ ନିର୍ଦ୍ଦିଷ୍ଟ ନିର୍ଘଣ୍ଟ ଥିଲା ଟାଇମ୍ର, ସେଇଟା ତ ପୁରା ହେବା ସମ୍ଭବ ଦେଖାଯାଉନି, କିନ୍ତୁ ସେଟା କେମିତି ଶୀଘ୍ରାତିଶୀଘ୍ର ହେବ, ବିଶେଷ କରିକି ଆମର ଢେଙ୍କାନାଳ ଅନୁଗୁଳ ସମ୍ବଲପୁର ଅଞ୍ଚଳର ଠିକ୍ ରାସ୍ତା ହେବ, ଫୋର୍ ଲେନିଂ ହେବ, ତା ପାଇଁ ଆମେ ଆଜି ଆଲୋଚନା କରିଲୁ। ତା ପାଇଁ କିଛି କରେକ୍ଟିଭ୍ ଷ୍ଟେପ୍ ନେବା ପାଇଁ ଗଡ଼କରୀଜୀ ତାଙ୍କର ଅଧିକାରୀମାନଙ୍କୁ ଆଦେଶ ଦେଲେ। ତା ପୂର୍ବରୁ ମୋଟରେବୁଲ୍ କଣ୍ଡିସନରେ ରହିବା ପାଇଁ ମନସୁନ୍ ପୂର୍ବରୁ ଅସ୍ଥାୟୀ ଭାବେ ତାକୁ କିଛି ଟେଣ୍ଡର କରିକି କାମକୁ ମୋଟରେବୁଲ୍ କରିବାର ପାଇଁ, ଯାନବାହନ ଚାଲିବାର ବ୍ୟବସ୍ଥା କରିବା ପାଇଁ ସେ ବି ନିର୍ଦ୍ଦେଶ ଦେଲେ। ତା ସହ ଓଡ଼ିଶାର ବହୁ ଆକାଂକ୍ଷିତ ପୂର୍ବୋଦୟର ସବୁଠୁ ବଡ଼ ପ୍ରକଳ୍ପ ଉପକୂଳ ଜାତୀୟ ରାଜପଥ, ୟା ଉପରେ 12,000 କୋଟି ଟଙ୍କାରେ ନିର୍ମିତ ହେବା ପାଇଁ ଥିବା ଜାତୀୟ ରାଜପଥ ଅଗ୍ରଗତି ହୋଇଛି। ଜମି ଅଧିଗ୍ରହଣର ବିଭିନ୍ନ ନୋଟିସ୍ ଏ ଭିତରେ ହୋଇସାରିଛି, ତା'ର ଜମି ଅଧିଗ୍ରହଣର ପ୍ରାରମ୍ଭିକ ଜମି ହସ୍ତଗତ ହେବା ଉପରାନ୍ତେ, ଯେଉଁଟାକି ରାଜ୍ୟ ସରକାର ସହଯୋଗ କରୁଛନ୍ତି, ଉପରାନ୍ତେ ତା'ର ଟେଣ୍ଡର ବି ହୋଇଯିବ। ତା ଛାଡ଼ିକି ଭୁବନେଶ୍ୱର କଟକ କ୍ୟାପିଟାଲ ରେଞ୍ଜର ରିଙ୍ଗ ରୋଡ଼, ଇଏ ଗୋଟେ ବହୁତ ମୋଦି ସରକାରଙ୍କର ମହତ୍ୱାକାଂକ୍ଷୀ ଯୋଜନା, ଆମର ଓଡ଼ିଶାର ସହରାଞ୍ଚଳ ବିକାଶ ପାଇଁ, ବିଶେଷ କରିକି ଖୋର୍ଦ୍ଧା ପୂର୍ବରୁ ରୋଡ଼ ବାହାରିକି ପୁରା ଅଂଶୁପା ହ୍ରଦ ଟପିକି ଢେଙ୍କାନାଳର ଜିଲ୍ଲାର ସୀମା ପାଖାପାଖି ସୀମା ଦେଇକି ଆଠଗଡ଼ ଚୌଦ୍ୱାର ଉପର ପଟେ ଯାଇକି ଟାଙ୍ଗି ପାଖରେ ସେ ରାସ୍ତା ବାହାରିବ। ଇଏ ରାସ୍ତାର ଅଗ୍ରଗତି ସମ୍ପର୍କରେ ବି ଆଲୋଚନା ହେଲା, ତା ପାଇଁ 2ଟି ପ୍ୟାକେଜ୍ ହୋଇଛି, ଜମି ଅଧିଗ୍ରହଣ ସମ୍ପର୍କରେ ଅଗ୍ରଗତି ବି ହୋଇଛି। ତା ଛାଡ଼ିକି ଓଡ଼ିଶା ସରକାରଙ୍କର ଗୋଟିଏ ବହୁତ ବଡ଼ ଅପେକ୍ଷା ଅଛି, ପାରାଦ୍ୱୀପରୁ ବଡ଼ବିଲ୍ ପର୍ଯ୍ୟନ୍ତ, ମାଇନିଂ ସେକ୍ଟରରୁ ବଡ଼ବିଲ୍ ଦେଇକିଠୁ ଆରମ୍ଭ କରିକି ପାରାଦ୍ୱୀପ ପର୍ଯ୍ୟନ୍ତ ଗୋଟିଏ ଭଲ ରାସ୍ତା ହେଉ। ଗୋଟିଏ ଜାତୀୟ ରାଜପଥ ଅଛି, କିନ୍ତୁ ତାକୁ ୱାଇଡେନିଂ କରାଯାଉ, 8 ଲେନ୍ ପର୍ଯ୍ୟନ୍ତ କରାଯାଉ, କିଛି ଜାଗାରେ ତା'ର ବିକଳ୍ପ ରାସ୍ତା କରାଯାଉ, ଏ ନେଇକି ବି ଭିତରେ ବିଗତ ଦିନରେ ସମୀକ୍ଷା ହୋଇଥିଲା, ଯୋଜନା ହୋଇଥିଲା, ତା ବିଷୟରେ ବି ଆଲୋଚନା କରାଗଲେ। ରାସ୍ତାଗୁଡ଼ିକ ଓଡ଼ିଶାର ଅର୍ଥନୀତି ପାଇଁ, ପୂର୍ବୋଦୟ ପାଇଁ ବହୁତ ସହାୟକ ହେବ। ମୋର ଆଶା ଇଏ କାମ କରୋନା ଉପରାନ୍ତେ ଗୁଡ଼ିଏ ଜିନିଷ ଯଥାସ୍ଥିତିରେ ରହିଯାଇଛି, ତାକୁ ଗତି ଦେବା ପାଇଁ ପଡ଼ିବ। ମାନନୀୟ ଗଡ଼କରୀ ମହୋଦୟ ଏସବୁ ସମ୍ପର୍କରେ ଆଶ୍ୱସ୍ତ କରିଛନ୍ତି ଆମ ସମସ୍ତଙ୍କୁ, ଏଗୁଡ଼ିକ ଧ୍ୟାନ ଦିଆଯିବ।